କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କନୁଆଗାଁ ବାଲିଗୁଡ଼ା ଦାରିଙ୍ଗବାଡ଼ି ବ୍ଲକର ଅଭିଯୋଗ କରିବା ପାଇଁ ଅଭିଯୋଗକାରୀମାନେ ପହଞ୍ଚିଥିଲେ। ମୋଟ 155 ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 7 ସାମଗ୍ରିକ ଓ 148 ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ବିଜୁ ଆବାସ ପ୍ରଦାନ, ଅର୍ଥ ଅଭାବରୁ ଚିକିତ୍ସା ବାଧକ, ଜମିଜମା, ସ୍ୱାସ୍ଥ୍ୟ ଏବଂ ମଦ ଦୋକାନ ଆଦି ଅଭିଯୋଗ ରହିଥିଲା। ଜଣେ ବ୍ୟକ୍ତିକୁ ଚିକିତ୍ସା ପାଇଁ 10,000 ଟଙ୍କା ଓ ସାଇକେଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ବିଡିଓ, ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳରୁ ସାଇରା ବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।